ଗୋଟିଏ ରାଜ୍ୟରେ ଭାରି ବଡ଼ ସୌଦାଗର ଜଣେ ଥାନ୍ତି, ଆଉ ସେ ବୁଢ଼ା ବୁଢ଼ୀ ଦୁଇ ଜଣ, ତାଙ୍କର ପୁଅ ଝିଅ କିଛି ନାହିଁ। ସେ ବୁଢ଼ା ବୁଢ଼ୀ ହେଲେଣି, ଆଉ ସଦାବେଳେ ତାଙ୍କ ମନ ଦୁଃଖ ଯେ ଯେ ଆମର ତ କିଛି ସନ୍ତାନ ହେଲେଣି, ଇଏ ଯେଉଁ ଧନରତ୍ନ ଗୁଡ଼ା ଆମର ଅଛି ତାକୁ ଭୋଗ କରିବ କି। ବୁଢ଼ୀ ସେଇଠି କହିଲା ଯେ ଆଚ୍ଛା କ'ଣ କରିବା, ଆମେ ଶିବ ମନ୍ଦିରକୁ ଯିବା, ଅଧିଆ ପଡ଼ିବା, ଅଧିଆ ପଡ଼ିକିରି ହେଲେ ସିଏ ଯଦି ତାଙ୍କ ଦୟା ହେବ, ଆମର ପୁଅ ଟିକିଏ ହେଲେ ଆମର କୂଳ ଉଦ୍ଧାର ହେବ। ଏହା ଭାବିକିରି ବୁଢ଼ା ବୁଢ଼ୀ ଦୁଇ ଜଣ ଶିବ ମନ୍ଦିରକୁ ଗଲେ। ତାପରେ ହଁ ଶିବ ମନ୍ଦିରକୁ ଯେମିତି ଗଲେ ସେ ଅଧିଆ ପଡ଼ିଲେ, ଅଧିଆ ପଡ଼ିଲା ପରେ ସେଇଠୁ ଶିବ କହିଲେ ଆଚ୍ଛା ଆଉ ତୁମେ କାହିଁକି ଏଠି ଅଧିଆ ପଡ଼ିଛ, ଆଉ ତୁମେ ଉଠ। ସିଏ ଆଉ ଉଠୁନାହାନ୍ତି, ବହୁତ ପରିବାର ବହୁତ କହିଲେ କହିଲେ ଆଚ୍ଛା ହବ କ'ଣ, ତୁମେ ବର ମାଗିଛ ମାଗ ଆଉ ଉଠ। ଆଜ୍ଞା କ'ଣ, ଆମର ତ କିଛି ସନ୍ତାନ ନାହିଁ, ସେ ଶ୍ୱାସ ଆପଣଙ୍କ ପାଖକୁ ଆସୁଛୁ, ଆଉ ଆମର ପୁଅ ପାତି କିଛି ନାହିଁ, ଆପଣ ଦୟା ହେଲେ ଆଉ ପୁଅ ଟିକେ ଦରକାର। ଆଚ୍ଛା ଶିବ କହିଲେ କହିଲେ ତୁମର ଗୋଟିଏ ଭଲ ଯୋଗ୍ୟ ପୁତ୍ର ଦରକାର ନା ଅଠରଟା ଅଯୋଗ୍ୟ ପୁତ୍ର ଦରକାର। ବୁଢ଼ୀ କହିଲେ ଗୋଟିଏ ପୁଅ ନାଇଁ, ଅଯୋଗ୍ୟ ପୁତ୍ର ହଉ ପଛକେ ସେ ଅଠରଟା ଅଯୋଗ୍ୟ ହଁ ପୁଅ ଆମକୁ ଦିଅନ୍ତୁ। ସେ ଯେଉଁ ଅଶୁ କହିଲେ କି ଘରକୁ ଆସିଲେ ତାଙ୍କର ଗୋଟିଏ ଗୋଟିଏ କି ତାଙ୍କର ଅଠରଟି ପୁଅ ହେଲେ, ହଁ ପୁଅ ଅଠରଟି ପୁଅ ହେଇସାରିଲା ପରେ ଭାରି ଦୁଷ୍ଟ ବି କଲେ, ଗଣ୍ଡଗୋଳ କଲେ, ସାହି ପଡ଼ିଶାରେ କାହାକୁ ମାରିଲେ, କାହାକୁ ଧରିଲେ, ହଁ କାହା ଚୋରି ଜିନିଷ ଚୋରି କଲେ, ହଁ ଇଏ ବହୁତ ଦୁଃଖ ଭୋଗ କଲେ। ସବୁ ବହୁତ ଆସିକି ତାଙ୍କୁ ଜଣେଇଲେ ବୁଢ଼ା ବୁଢ଼ୀ ସାହିବାଲା କହିଲେ ଆଉ ତୁମ ପୁଅ ଏମିତି ଆମର ଜିନିଷ ଚୋରି କରି ନେଇଯାଇଛି, ହଁ କି ଆସି କହିଲାଣି ମୋ ପୁଅକୁ ସେ ମାରିଛି, କାହିଁକି ମାରିଲା ତୁମେ ବୁଝ। ଯେ ସଦାବେଳେ ଏଇ ଗଣ୍ଡଗୋଳ ଏ ନିଶାପ କରିବେ ନା, ଆଉ ଆମ ପୁଅ ସିନା ଶ୍ରଦ୍ଧା ପୁଅ ଉପରେ ଶ୍ରଦ୍ଧା ରଖିବେ। ସେ ଭାବିକିରି କହିଲେ ଆରେ ପୁଅମାନେ ଆଉ ତୁମେ ଗୋଟିଏ କାମ କର, ତୁମେ ଆଉ ଏ ଘରେ ମୋର ରୁହ ନା, ତୁମକୁ ଖାଇବା ପିଇବାକୁ ଦେଉଛି, ନେଇଯାଉ ତୁମେ ସିଆଡ଼େ ରୋଷେଇ କରିବ, ବାହାରକୁ ଯା ପଳାଯା, ତୁମକୁ ଦରକାର ନାହିଁ ଆମର ଏଭଳିଆ ପୁଅ ଦରକାର ନାହିଁ। ସେ ବାହାରକୁ ଦେଲେ ଖାଇବା ପିଇବାକୁ ଭଲ ମନ୍ଦ ଜିନିଷ ତାଙ୍କର ପନିପରିବା ଚାଉଳ ଟେକିହାଣ୍ଡି ସବୁ ଦେଲେ, ସେଠୁ ଯାଉଛନ୍ତି ବାଟରେ ଯାଉଛନ୍ତି ଅଠର ଗୋଳା ଯାକ ଓଲା ପୁଅ ନିର୍ବୁଦ୍ଧିଆ ପୁଅ ତ ବାଟରେ ଯାଉଛନ୍ତି। ସେ ହେଇଥାଏ ଧାନ ରୁଆ ରୁଇ ସମୟ, ସେତେବେଳେ ଧାନ ରୁଆ ରୁଇ ସମୟ ଯଦି ହେଇଛି ଜଣେ ଆଉ ଗାଁ ମୁଖିଆ ଲୋକ ସେ ବାଟରେ ଅଛି, ତାର ଖୋଜୁଛନ୍ତି ଯେ ମୁଲିଆ ଫୁଲିଆ ଆମର କିଛି ହେଲେ ମୋ କାମ ଉଠିଯିବ। ସେ ଦେଖିଲା ବେଳକୁ ଅଠର ଜଣ ଏ ସବୁ ମୁଲିଆ ଲୋକ ଭଳିଆ ଦେଖାଉଛନ୍ତି। ସେ ଭାବିକିରି କଲେ ହେ ହେ ତୁମେ କୁଆଡ଼େ ଯାଉଛ, ନା ଆମେ ଯିବୁ କୁଆଡ଼େ, ଆଉ ଯୁଆଡ଼େ ଯେମିତି କାହାର କାମଧନ୍ଦା କରିବୁ, ଆଉ ଯିବୁ କୁଆଡ଼େ, ନା ଆଚ୍ଛା ତୁମେ ଗୋଟେ କାମ କର, ମୋର ତୁମେ ଅଠର ଜଣ ଯାକ ମୋର ରୁଆ ସବୁ କାମ କରିବ, ଆଉ ଗୋଟେ କାମ କର ତୁମେ ଆସ, ମୋର ଏଇ ଜମି ଏଠି ଗୋଟେ ମାଣେ ଜମି ଅଛି, ତୁମେ ସେ ବାଛିଦେବ, ହଁ ତାକୁ ବାଛିଦେବ, ମୁଁ ଘରୁ ଜଳଖିଆ ଆଣିବି, ଆଉ ମୁଁ ଜଳଖିଆ ଆଣିଲେ ତୁମେ ଖାଇବ। ଇଏ ସେ କ'ଣ କଲେ ନା ବତେଇବା ଦେଲେ ଏଇଟା ଏଇଟା ବାଲୁକା ଏଇଟା ଘାସ, ସବୁ ସେ ଲୋକ ଜମିର ମାଲିକ ସେ ତାକୁ ବୁଝେଇକିରି କହିଲେ ଇଏ ଜାଣିଛନ୍ତି କି ନାହିଁ, ଏଇଟା ବାଲୁକା ଗଛ, ଏଇଟା ଧାନ ଗଛ, ଆଉ ଏଇଟା ଘାସ, ତାକୁ ଦିଆ ଥିଲା ଦିଆ ଥିଲେ ସେ ବାଛିକିରି ବତେଇ ଦେଇଗଲେ ମୁଁ ଯାଉଛି ଜଳଖିଆ କଲେ ଜଳଖିଆ ଆଣିବାକୁ ଗଲେ। ଯେମିତି ଜଳଖିଆ ଆଣିବାକୁ ଗଲେ ଇଏ କ'ଣ କଲେ ନା ତାର ବିପରୀତ କାମ କଲେ, ଓଲା ସିଏ ଧାନ ଗଛ ଯେତିକ ଥିଲା ସବୁ ଧାନ ଗଛ ଯାକ ସେ ଅଠର ଜଣ ଯାକ ସବୁ ଉପରି ପକାଇଲେ, ଉପାଡ଼ି ପକାଇକି ସବୁ ଘାସ ବାହାରିଲା ସବୁ ସେ ସବୁ ଘାସ ପାଖରେ ରଖିକି ସବୁ ଉପାଡ଼ି ଦେଲେ ଆସିଲା ବେଳକୁ, ହଁ ଆଉ ସେ ସବୁ ଧାନ ଗଛ ପକାଇଲା ନାହିଁ। ମୋତେ କହିଲେ ଆରେ ତୁମେ ତ ବତେଇ ଦେଇଗଲି, ତୁମେ କ'ଣ ଏମିତି କଲ, ସିଏ ଆଉ କିଛି ତାକୁ ଦେଇପାରିଲେ ଦେଇପାରିଲେ ମୋତେ ଆଚ୍ଛା ହଉ ଦିଅ ତୁମେ ଖାଅ, ଯାହା ତ କଲଣି କଲଣି, ଆଉ ତୁମେ ଆସ ଘରକୁ ଆସ, ଆସ ଖାଇବାକୁ ଗଲେ ଘରକୁ ଆସିଲେ, ଘରକୁ ଆସିଲେ ଯେତେବେଳେ ସିଏ ସେଇଠୁ କ'ଣ କଲେ ତୁମେ ଗୋଟେ କାମ କର, ଆମର ମଇଁଷି ଅଛନ୍ତି ତୁମେ ମଇଁଷି ନେଇକି ତାକୁ ଘାସ ଯେଉଁ ଜାଗାରେ ଖାଅ ତାକୁ ମଇଁଷି ନେଇକି ତୁମେ ଚଲେଇକି ଆଣିବ, ତ ସେପଟେ ଯଦି ଚଳିବେ ତିଣିକି ଚଳେଇକିରି ଆସିବ। ସିଏ ଗଲେ ସେ ପଠନ ଗଲା ନା ମଇଁଷି ଚଳିବାକୁ ଗଲେ, କହିଲେ ତାଙ୍କ ଭିତରେ ଜଣେ କହୁଛି କଲା ଯେ ଘାସ ମାସ କ'ଣ ଏ ପିଲା ଆଣ କି କ'ଣ ଖାଇବ, ତାକୁ ପେଟ ପକାଉଛନ୍ତି କ'ଣ ବାଉଁଶ ଗଛ ଅଛି, ଖାଅ ତାକୁ ବାଉଁଶ
Budi bicara kawan polisi Rusia kiri gua lah gore, cuma ini kawatan konere, saya jaki juki kiri bos cik. Jadi wortel gula tangkap gaso ani kiri, saya jatuh pacar le kau di gaso roki, nasi gua lu punya jaga, saya gua lu gula lu budi boy cik kawatan konere, kalau ya budi, kau kerju, ayo gaso kau roki, budi to Rusia cik, siau. Gasa kotha je to kotha janichi mo ban nor dabo ha bola koudi kaunu a ko koudi ame gasa goda karibu na mo mundo opore goda karu.